ତେବେ ବିଭୁ ପ୍ରସାଦ ସ୍ୱାଇଁ ଆମ ସହିତ କଟକ ରିପୋର୍ଟର ଅଛନ୍ତି ଅଧିକ ସୂଚନା ପାଇଁ ଏସ୍ସିବିରୁ। ବିଭୁ, କେମିତି ଚିକିତ୍ସା ଚାଲିଛି ଆହତଙ୍କର ଯେଉଁମାନେ ପହଞ୍ଚିଲେଣି? ରହିଛନ୍ତି ସମସ୍ତ ପ୍ରକାର ଚିକିତ୍ସା ଯୋଗାଇ ଦିଆଯାଉଛି। ପରିବହନ ବିଭାଗ କମିଶନର କୁହନ୍ତୁ, ଯାଜପୁରର ଜିଲ୍ଲାପାଳ କୁହନ୍ତୁ, ସମସ୍ତେ ଆସି ପହଞ୍ଚି ସାରିକି ଏଠାରେ ଚିକିତ୍ସା କେଉଁଭଳି ରହିଛି ତାହାର ତଦାରଖ କରୁଛନ୍ତି। ଟିମ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି କେଉଁଭଳି ଭାବରେ ଯୋଉ ପ୍ରଥମେ ଆସୁ ଚିକିତ୍ସା କରାଯାଇ ଯୋଉମାନେ ଗୁରୁତର ରହିଛନ୍ତି ସେମାନଙ୍କୁ ପ୍ରତିଟି ୱାର୍ଡରେ କେମିତି ଅଧିକ ଚିକିତ୍ସା ଦିଆଯିବ, ସେଥିପାଇଁ ପ୍ରତ୍ୟେକଟି ୱାର୍ଡକୁ ସଜାଗ ରଖାଯାଇଛି। ଅର୍ଥୋପେଡିକ ବିଭାଗ କଥା କୁହନ୍ତୁ, ସର୍ଜରୀ ବିଭାଗ କଥା କରନ୍ତୁ, ନ୍ୟୁରୋଲୋଜିକ ସର୍ଜରୀ ବିଭାଗ କଥା କୁହନ୍ତୁ, ENT ବିଭାଗ କଥା କୁହନ୍ତୁ, କାର୍ଡିଓଲୋଜି ବିଭାଗ କଥା କୁହନ୍ତୁ, ଯୋଉ ବିଭାଗ କଥା କୁହନ୍ତୁ, ସେମାନେ ପ୍ରାଥମିକ ଚିକିତ୍ସା କରାଯାଉଛି। କେଉଁଠି କାହାର କେଉଁଭଳି ଚିକିତ୍ସା ଯେତେ କଣ୍ଡିସନ କେମିତି ଅଛି ସମସ୍ତଙ୍କର, କାରଣ ସୂଚନା ମିଳୁଥିଲା ମଧ୍ୟ ଆମେ ଯେତେବେଳେ ଯାଜପୁର CDMଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ତେବେ ଏକାଧିକ ବ୍ୟକ୍ତିଙ୍କର ମଧ୍ୟ ଗଭୀର ଆଘାତ ଲାଗିଛି, ଗଭୀର ଆହତ ମଧ୍ୟ ଅଛନ୍ତି, ସେମାନଙ୍କର ଚିକିତ୍ସା କେମିତି କରାଯାଉଛି ତ୍ୱରିତ ଭାବରେ? ଦେଖନ୍ତୁ, ପ୍ରାଥମିକ ଭାବେ ସେମାନଙ୍କୁ ଅତ୍ୟଧିକ ଗୁରୁତ୍ୱ ରହିଛନ୍ତି, ଚିକିତ୍ସା ପରୀକ୍ଷା ନିରୀକ୍ଷା କରାଯାଉଛି, ସେମାନଙ୍କର ଏଣ୍ଟ୍ରି କରାଇ ସେମାନଙ୍କର କୋଉଠି ଆଘାତ ଲାଗିଛି ପ୍ରଥମେ ସେମାନଙ୍କର ଚିକିତ୍ସା କରାଯାଉଛି। ଏହାପରେ ସେମାନେ ଯୋଉମାନେ ଅଧିକା ଯଦି ଅଧିକା ଗୁରୁତ୍ୱ ପାଆନ୍ତି ତେବେ ନିଶ୍ଚିତ ଭାବେ ସେମାନଙ୍କର ତାଙ୍କୁ ସେଣ୍ଟ୍ରାଲ ଆଇସିୟୁକୁ ସ୍ଥାନାନ୍ତର କରାଯିବ, ନହେଲେ ଯିଏ ଅଳ୍ପ ଦ୍ରୁତ ରହିଛନ୍ତି ସେମାନଙ୍କୁ ୱାର୍ଡକୁ ମଧ୍ୟ ସ୍ଥାନାନ୍ତର କରାଯିବ। ୱାର୍ଡରେ ଯୋଉ ରହିଛି ବିଭିନ୍ନ ୱାର୍ଡ ରହିଛି, ଅର୍ବିକ ୱାର୍ଡ କୁହନ୍ତୁ, ସର୍ଜରୀ ବିଭାଗ କୁହନ୍ତୁ, ନ୍ୟୁରୋ ସର୍ଜରୀ କୁହନ୍ତୁ, ENT କୁହନ୍ତୁ, ସବୁ ଡାକ୍ତର ଟିମ୍ ପ୍ରସ୍ତୁତ କରାଯାଇଛି, ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି କେଉଁଭଳି ଭାବେ ସେମାନଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯିବ। ପ୍ରତ୍ୟେକଟି ବିଭାଗ ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି ସେମାନଙ୍କୁ କେଉଁଭଳି ଭାବେ ଚିକିତ୍ସା ଦିଆଯିବା ପାଇଁ, କାରଣ ଯେତେବେଳେ ଖବର ଆସିଛି ପ୍ରଥମେ ସଙ୍ଗେ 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 ଏଇ ଯୋଉ ଏସ୍ସିବିର ଯୋଉ ପ୍ରାଣ କେୟାର ସେଣ୍ଟର ଆସୁ ଚିକିତ୍ସାକୁ ବେଡ୍କୁ ଖାଲି କରି ଦିଆଯାଇଥିଲା, ସେଠାରେ କେଉଁଭଳି ଭାବେ ପ୍ରଥମେ ଆସିଲେ ଆମ୍ବୁଲାନ୍ସରୁ ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ କେମିତି କିପରି ଭାବେ ସେମାନେ ଚିକିତ୍ସା ଯୋଗାଇ ଦିଅ, ସେଇଟା ହେଉଛି ମୁଖ୍ୟ ପ୍ରସଙ୍ଗ ଥିଲା। ତେଣୁକରି ଯୋଉ ଆତ୍ମା ପହଞ୍ଚିଥିଲେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ନେଇ ସାଙ୍ଗେ ସାଙ୍ଗେ ଯୋଉ ଡାକ୍ତର ଟିମ୍ ପ୍ରସ୍ତୁତ ରହିଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବିଭୁ ପ୍ରସାଦ, ଯେ ସମସ୍ତ ଆହତ ପହଞ୍ଚି ସାରିଲେଣି, ଯାଜପୁର ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ ପାଖାପାଖି 30 ପାଖାପାଖି ଗୁରୁତର ଆହତ ଅଛନ୍ତି, ଯାହାକୁ କି ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସୁଦ୍ଧା ସମସ୍ତ ଆହତ ପହଞ୍ଚି ନାହାନ୍ତି କଟକ ଏସ୍ସିବି, ବର୍ତ୍ତମାନ ତା ପାଖାପାଖି 20 ପାଖାପାଖି ପହଞ୍ଚି ସାରିବା ପରେ ଧୀରେ ଧୀରେ ଆହତ ମାନେ ପହଞ୍ଚିବେ, ପହଞ୍ଚିବା ସେଥିରେ ସମୟ ବଢିବ, ଧୀରେ ଧୀରେ ଗୋଟିଏ ଆମ୍ବୁଲାନ୍ସରେ ଆସି ଆହତ ମାନେ ପହଞ୍ଚିବେ, ସେମାନେ ପହଞ୍ଚିବା ପରେ ସେମାନଙ୍କୁ ଏଇ କାଜୁଆଲିଟିରେ ସେମାନଙ୍କୁ ଚିକିତ୍ସା କରାଯାଉଛି। ଗୁରୁତର ଆହତ ରହିଛନ୍ତି ସେମାନଙ୍କୁ କେମିତି ଫାଷ୍ଟ ପରିବାର ଯୋଉମାନେ ହେଇଥିଲେ ସେମାନଙ୍କ ପରିବାର ଲୋକ ସହିତ ମଧ୍ୟ ଯୋଗାଯୋଗ ଚାଲିଛି, ଯୋଗାଯୋଗ କରିବା ପରେ ସେମାନଙ୍କ ପରିବାର ଲୋକଙ୍କୁ ଇନଫର୍ମେସନ ଦିଆଯିବ ଯେ କେଉଁଭଳି ଭାବରେ ସେମାନଙ୍କର ଆହତ ମଧ୍ୟ ସେ ଦିଗରେ ମଧ୍ୟ କାର୍ଯ୍ୟ କରାଯାଉଛି। ତେଣୁକରି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଉଛି, ପରିବହନ ବିଭାଗ ଟିମ୍ କୁହନ୍ତୁ, ସମସ୍ତେ ଏଠି କୋଡିନେସନ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି, ଯୋଉମାନେ ବି ଏସ୍ସିବିରେ ପହଞ୍ଚୁଛନ୍ତି ସେମାନଙ୍କର ପରୀକ୍ଷା ନିରୀକ୍ଷା ଚାଲିଛି, ଆଉ ସେମାନଙ୍କର ଅଧିକ ଗୁରୁତର ସେମାନଙ୍କୁ ନିଜ ଭାବରେ ୱାର୍ଡକୁ ଅଧିକ ନାତି ବର୍ତ୍ତମାନ ଯେଉଁମାନେ ଅଛନ୍ତି ସେମାନଙ୍କର କିଭଳି ଚିକିତ୍ସା କରାଯିବ, ସମସ୍ତଙ୍କ ପାଖରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏସ୍ସିବିରେ, ଏବଂ ତମାମ ଡାକ୍ତରୀ ଟିମ୍ ବିଭାଗୀୟ ମୁଖ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ଯାଜପୁର ଜିଲ୍ଲାପାଳ ମଧ୍ୟ ଆସି ଏସ୍ସିବିରେ ପହଞ୍ଚି ସାରିଲେଣି, ଅଧିକ ଚିକିତ୍ସା ପାଇଁ କିଭଳି ବନ୍ଦୋବସ୍ତ କରାଯାଇପାରିବ ଏବଂ ସେଇଥିପାଇଁ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି।